Hi everyone, welcome to my mini vlog। ତ ଆଜି ମୁଁ କେତେଦିନ ହେଲା ମିନି ବ୍ଲଗ୍ ବନେଇ ନଥିଲି, ତ ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ ତରକାରୀ ଶିଖେଇବି, କିନ୍ତୁ ପୁରା ଲାଗିବ ସିଏ ପୁରା ଚିକେନ୍ ତରକାରୀ ଭଳିଆ। ଦେଖିବେ, ଶିଖେଇବି ଆପଣମାନଙ୍କୁ। ତ ଫାର୍ଷ୍ଟ ହେଉଛି କ'ଣ କରିବେ? ସୋୟାବିନ୍ ବଡ଼ିକୁ ଗରମ ପାଣି କରିକି ତାକୁ ସିଝେଇ ଦେବେ ଭଲରେ, ତାକୁ ରଖିଦେବେ। ତାପରେ ଏଠି ଆଳୁ ସିଝେଇ ଦେଇଥିବେ, ତା ଭିତରେ ମୁଁ ବି ଆଳୁ ସିଝେଇ ଦେଇଥିଲି। ତାପରେ ମୁଁ ତ ରୋଷେଇ ଯେହେତୁ ଶିଖିନି, ଏଇଟା ଫାର୍ଷ୍ଟ ଫାର୍ଷ୍ଟ ଶିଖୁଛି, ତ ଏମିତି ମଝିରେ ମଝିରେ ଜିନିଷ ଗୁଡ଼ା ହେଇଯାଉଛି। ତ ତାପରେ ଫାର୍ଷ୍ଟ ଆମେ କ'ଣ କରିବା? କଟାକଟି କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା ଜିନିଷ ଗୁଡ଼ା। ଫାର୍ଷ୍ଟ ହେଉଛି ପିଆଜ, ରସୁଣ, ଅଦା ଏଗୁଡ଼ା ସବୁ କାଟିକି ରଖିଦେଇଥିବେ। ତାପରେ ଦିଦି ସେଠି କରୁଛି ତା'ର ଯେଉଁ ସୋୟାବିନ୍ ବଡ଼ି, ଟମାଟୋ ଏଗୁଡ଼ା ସବୁ କାଟି ଫାଳ ଫାଳ କରିକି ରଖିଦେଉଛି। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଉଛି, ପିଆଜ, ରସୁଣ, ଅଦା ସବୁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି, କାରଣ ଏଇ ବେସିକ୍ ଜିନିଷ ହିଁ ମୋତେ ଆସୁଛି, ଆଉ କିଛି ଆସୁନି। କାରଣ ଏବେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯେହେତୁ ଶିଖୁଛି କ'ଣ ରୋଷେଇଟା, ତ ଏ ବେସିକ୍ ଜିନିଷଟା କରିଦେଉଛି, ତାପରେ ଦିଦି ମୋତେ ଶିଖୁଛି। ଆଉ ଏଠି ମୁଁ ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି, ମଝିରେ ମଝିରେ ବି କ'ଣ ହେଇଯାଉଛି। ତାପରେ ହେଉଛି अरे कहना ଯେହେତୁ क्या ଆମର चाहते हो? ଘର କାମ ଚାଲିଛି, ବାଥରୁମ୍ कौन है? ବାଥରୁମ୍ କାମ ଚାଲିଛି ଆଜି, ମାନେ କାମ ଚାଲିଛି ମାନେ ସବୁ ଜିନିଷ ହେଇଗଲାଣି, ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ବାସ୍ ଖାଲି ଯେଉଁ ସେଟିଂ ହେରିକା, ପାଇପ୍ ଏଗୁଡ଼ା, ଇଲେକ୍ଟ୍ରିକ୍ ଜିନିଷ ସେଗୁଡ଼ା ସବୁ ସେଟିଂ ବଗେରା ହେଉଛି। ତ ସେଥିପାଇଁ ଆମେ ଦୁଇ ଜଣ ତ ରୋଷେଇ ମମି ଶିଖେଇଲା, ମମି ଶିଖେଇବାରେ କିଛି ନାହିଁ, କିନ୍ତୁ ମମିକି ବେଶୀ ଜିନିଷ ଆସେନି। ମମିକୁ ଆସୁଛି, କିନ୍ତୁ ଦିଦିଠୁ ମୁଁ ଜିନିଷ ଶିଖେ, କାରଣ ଯେହେତୁ ସିଏ ମାନେ ଆଜିକାଲି ପିଲା ନା, ତ समझ ଟିକେ रहे हो? ବେଶୀ ଭଲରେ समझ ରहे ଶିଖିପାରିବେ, हो? ବେଶୀ ଭଲରେ କରିପାରିବେ, ତ ମୁଁ ତାଠୁ ହିଁ ଶିଖେ। ତ ଭଲ କି ଚିକଣ କରିକି ବାଟିବେ, କହିଦେଉଛି ଆଗୁଆ, କାରଣ ଚିକଣ କରି, ଚିକଣ ସରି, ଚିକଣ କରିକି ନ ବାଟିଲେ ମାନେ ସେ କ'ଣ କରିବେ କହିଲେ ହେଇଯିବ, ମାନେ ଟିକେ ଟିକେ ମାନେ ତରକାରୀ କଲାବେଳକୁ, ମୋତେ ଯାହା କୁହା ହେଇଛି ମୁଁ ସେଇଆ ହିଁ କହୁଛି, କାରଣ ମୁଁ ତ ଜାଣିନି ନା। ତ ତରକାରୀ କରିଲା ବେଳକୁ ସେ ଗୋଟା ଗୋଟା ହେଇକି ରହିଯିବ। ତ ମୁଁ ମଝିରେ ମଝିରେ ମୋର କାମ ହେଉଛି ମାନେ ଟିକେ ସବୁ ପୋଛାପୋଛି କରିବି, ଏଇଟା ହେଉଛି ମୋ ରୋଗ। देखा आपने लापरवाही का नतीजा है। ଏଠି ମଝିରେ କ'ଣ ହେଲା ଭଗବାନ, ମାନେ ସିଏ ଲାଗିଥିଲା, ମୁଁ ମୋ ହାତ ବାଜିଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଗ୍ରାଇଣ୍ଡିଙ୍ଗ ହେଇଯିବି କେଉଁଦିନ। कहाँ ତାପରେ से ଏଠି आते ବାଟି हैं? ରଖିଥିଲି ଅଦା, ରସୁଣ ଆଉ ତାପରେ ପିଆଜ, ତାପରେ ଏଗୁଡ଼ା ସବୁ କଟାକଟି କରି ତା ଭିତରେ ଆଳୁ ସିଝାଇଥିଲା। ଆଳୁ ସିଝିଲା ଭିତରେ ମୁଁ ତାକୁ ସବୁ ଛଡ଼ିଆ ଛଡ଼ିକି ରଖିଦେଇଥିଲି। ତାପରେ ଏଠି ଭଜା ଷ୍ଟାର୍ଟ ହେଲା, ତେଲ ପଡ଼ିଲା। ତାପରେ ଦିଦି, ଯେହେତୁ ମୁଁ ଭିଡ଼ିଓ କରୁଥିଲି, ତ ଦିଦି ମୋତେ ଗୋଟେ ଗୋଟେ ଶିଖଉଥିଲା। ଫାର୍ଷ୍ଟ ବଡ଼ି, ବଡ଼ି ଆଉ ହଳଦୀ ପକାଇ ତାକୁ ଭଜା ହେବ ଭଲରେ, ଭଲରେ ଭାଜିଦେବେ ତାକୁ, ଠିକ୍ ଅଛି? କାରଣ ଯେହେତୁ ଏତେ ଘଣ୍ଟା ହେଲା ଥିବ ନା, ତ ସେଇଠି ବି ନରମ ଜିନିଷ, ତ ବୋଧେ ଛିଡ଼ି ଫିଡ଼ି ଯିବ, ଯଦି ପୁଣି ଯିବ, ତ ତାକୁ ଭଲରେ ଭଜାଭଜି କରିଦେବେ। ଭଜାଭଜି କରିସାରିଲା ପରେ ଏ ଭାଜୁଥିଲା, ମୁଁ ତାପରେ ଟିକେ ଆମର ଯେହେତୁ କାମ ହେଉଥିଲା